ଚାଲନ୍ତୁ ଯିବା କଟକ ବାଲିଯାତ୍ରା ଆମେ ଦେଖିବା। ସେଠାରେ ମନଭରା ଦୃଶ୍ୟ ସବୁ ବହୁ ଜାଗାରୁ ଦେଶ ବିଦେଶରୁ ଓଡ଼ିଶା ବାହାରୁ ଲୋକମାନେ ଆସିଛନ୍ତି ଏବଂ ବଡ଼ ବଡ଼ ଷ୍ଟଲ୍ ମାନ ପଡ଼ିଛି। ଆସନ୍ତୁ ଦେଖିବା। ନିଜର ଦୁଇ ଚକିଆ ଗାଡ଼ିରେ ଦୁଇଟି ତାଲା ପକାଇ ରଖନ୍ତୁ। ନିଜର ଗାଡ଼ିକୁ ନିର୍ଦ୍ଧାରିତ ପାର୍କିଂ ଜାଗାରେ ରଖନ୍ତୁ। ରଖାଯାଇଛି। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ଯାହା ବି କରୁଛନ୍ତି ପୋଲିସ ନଜରକୁ ନିଶ୍ଚିତ ଭାବରେ ଆସିବ। ତେଣୁ ଚୋର ଓ ଅସାମାଜିକ ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ବାଲିଯାତ୍ରା ପରିଦର୍ଶନ ସମୟରେ କୌଣସି ବ୍ୟକ୍ତି ଯଦି କିଛି ଅସୁବିଧାର ବାଲିଯାତ୍ରା ପରିଦର୍ଶନ ସମୟରେ କୌଣସି ବ୍ୟକ୍ତି ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତେବେ ନିକଟସ୍ଥ ପୋଲିସ ସହାୟତା କେନ୍ଦ୍ର, କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଓ ସ୍ଥାନୀୟ ଥାନାରେ ତୁରନ୍ତ ଜଣାନ୍ତୁ। ଜରୁରୀକାଳୀନ ପରିସ୍ଥିତିରେ